କାନ୍ଥରେ ଫାଟଟିଏ ଦୃଷ୍ଟିକଟୁ ହୋଇଥାଏ। ପ୍ରାୟତଃ ଲୋକମାନେ ଏହି ଫାଟଗୁଡ଼ିକ ପୂରଣ କରିବା ପାଇଁ ପାରମ୍ପରିକ ପଦ୍ଧତିକୁ ବ୍ୟବହାର କରନ୍ତି, ଯେପରିକି ସେଗୁଡ଼ିକୁ ସିମେଣ୍ଟ ପୁଟିରେ ଭରିବା। କିନ୍ତୁ ସିମେଣ୍ଟ ପୁଟିର ନିଜସ୍ୱ ସମସ୍ୟା ରହିଛି। ଉଦାହରଣ ସ୍ୱରୂପ, ଏହା ୟୁଭି କିମ୍ବା ୱାଟର ରେଜିଷ୍ଟାଣ୍ଟ ନୁହେଁ, ଏଗୁଡ଼ିକ ମଧ୍ୟ ନମନୀୟ ନୁହେଁ। ତେଣୁ 6 ମାସରୁ 1 ବର୍ଷ ମଧ୍ୟରେ ପୁଣି ଫାଟ ସୃଷ୍ଟି ହୁଏ, କିନ୍ତୁ ଏହା ବିଗତ ଦିନର କାହାଣୀ। ଘରର ସୌନ୍ଦର୍ଯ୍ୟ ଅତ୍ୟନ୍ତ ଖରାପ କରିଦେଉଥିବା କାନ୍ଥ ଫାଟଗୁଡ଼ିକ ପୂରଣ କରିବା ପାଇଁ ନ୍ୟାରୋଲାକ୍ ପ୍ରିମାକ୍ ରାକ୍ ଫିଲର୍ର ଶୁଭାରମ୍ଭ କରୁଛି। ଏହା ପ୍ଲାଷ୍ଟର ହୋଇଥିବା କାନ୍ଥ ପାଇଁ ଉପଯୋଗ ନିମନ୍ତେ ପ୍ରସ୍ତୁତ କ୍ରାକ୍ ଫିଲର୍, ଯାହାକି ପେଷ୍ଟ ଭାବରେ ଆସିଥାଏ। ଏହାର ମାତ୍ର ଗୋଟିଏ କୋଟ୍ ପ୍ରୟୋଗ 10 ମିଲିଲିଟର ପର୍ଯ୍ୟନ୍ତ ଫାଟ ଭରିଥାଏ, ଏବଂ ଏହାର ନମନୀୟତା ୱାଟର ରେଜିଷ୍ଟାଣ୍ଟ, ୟୁଭି ରେଜିଷ୍ଟାଣ୍ଟ ଏହାକୁ ଅନ୍ୟ ଗୁଡ଼ିକଠାରୁ ଭିନ୍ନ କରେ, ଏବଂ ଏହା କାନ୍ଥ ସହ ଭଲ ଭାବରେ ଯୋଡ଼ି ହୋଇଯାଏ। ଉଭୟ ବାହାର ଏବଂ ଭିତର ପ୍ଲାଷ୍ଟର କାନ୍ଥର ଫାଟ ଉପରେ ନ୍ୟାରୋଲାକ୍ ପ୍ରିମାକ୍ କ୍ରାକ୍ ଫିଲର୍ ପ୍ରୟୋଗ କରାଯାଇପାରିବ। ନ୍ୟାରୋଲାକ୍ ପ୍ରିମାକ୍ କ୍ରାକ୍ ଫିଲର୍ କେତୋଟି ସରଳ ପର୍ଯ୍ୟାୟରେ ପ୍ରୟୋଗ କରାଯାଇପାରିବ। ପୃଷ୍ଠଟି ଧୂଳି, ତେଲ, ଚିକିତା ଏବଂ ହାଲକା ଭାବରେ ଲାଗିଥିବା କଣିକା ଇତ୍ୟାଦିକୁ ମୁକ୍ତ କରିବା ସୁନିଶ୍ଚିତ କରନ୍ତୁ। ହେୟାରଲାଇନ୍ କ୍ରାକ୍ସକୁ ଅତି କମ୍ରେ 1 ମିଲିମିଟର ପର୍ଯ୍ୟନ୍ତ ଚଉଡ଼ା କରାଯିବା, ଏବଂ ଏହାପରେ ଏହାକୁ ଭରିବା ଆବଶ୍ୟକ। ଏକ କଟର୍ ମେସିନ୍ ସାହାଯ୍ୟରେ ଫାଟଗୁଡ଼ିକୁ ଭି ଗ୍ରୁଭ୍ ହେବା ପରି ଚଉଡ଼ା କରନ୍ତୁ, ଏବଂ ପୃଷ୍ଠରେ ଏକ ଉପଯୁକ୍ତ ପ୍ରାଇମର୍ ଦିଅନ୍ତୁ। ଏକ ସ୍ପାଟୁଲା କିମ୍ବା ପୁଟି ନାଇଫ୍ରେ ଚାପି ପେଷ୍ଟକୁ ଫାଟ ଭିତରେ ଭରନ୍ତୁ ଏବଂ ପୃଷ୍ଠଟିକୁ ସମାନ କରନ୍ତୁ। ଏହାକୁ ସାରା ରାତି ଶୁଖିବାକୁ ଦିଅନ୍ତୁ, କିନ୍ତୁ ସାବଧାନ ହୁଅନ୍ତୁ, 10 ମିଲିମିଟର ଠାରୁ ଅଧିକ ଚଉଡ଼ାର ଫାଟରେ ପ୍ରୟୋଗ କରନ୍ତୁ ନାହିଁ। ଆସନ୍ତୁ ନ୍ୟାରୋଲାକ୍ ପ୍ରିମାକ୍ କ୍ରାକ୍ ଫିଲର୍ର ବୈଶିଷ୍ଟ୍ୟଗୁଡ଼ିକ ଉପରେ ନଜର ପକାଇବା। ଏହାର ମାତ୍ର ଗୋଟିଏ କୋଟ୍ ପ୍ରୟୋଗ 10 ମିଲିମିଟର ପର୍ଯ୍ୟନ୍ତ ଫାଟ ଭରିଥାଏ। ଏହା ନମନୀୟ, ୱାଟର ରେଜିଷ୍ଟାଣ୍ଟ, ୟୁଭି ରେଜିଷ୍ଟାଣ୍ଟ, ଏବଂ ଏହା ବଢ଼ିଆ ଅଠା। କିପରି ପ୍ରୟୋଗ କରିବାକୁ ହେବ? ପୃଷ୍ଠ ପ୍ରସ୍ତୁତ କରନ୍ତୁ। ହେୟାରଲାଇନ୍ କ୍ରାକ୍ସକୁ ଅତି କମ୍ରେ 1 ମିଲିମିଟର ପର୍ଯ୍ୟନ୍ତ ଚଉଡ଼ା କରାଯିବା, ଏବଂ ଏହାପରେ ଏହାକୁ ଭରିବା ଆବଶ୍ୟକ। ଏକ ଭି ଗ୍ରୁଭ୍ କରିବା ପାଇଁ ଫାଟଗୁଡ଼ିକୁ ଚଉଡ଼ା କରନ୍ତୁ। ପୃଷ୍ଠରେ ଉପଯୁକ୍ତ ପ୍ରାଇମର୍ ଦିଅନ୍ତୁ। ଏହାକୁ ସାରା ରାତି ଶୁଖିବାକୁ ଦିଅନ୍ତୁ। ନ୍ୟାରୋଲାକ୍ ପ୍ରିମାକ୍ କ୍ରାକ୍ ଫିଲର୍ ଦ୍ୱାରା ଫାଟଗୁଡ଼ିକ ଭରି ଘରର କାନ୍ଥକୁ ବିନା ଫାଟରେ ସୁନ୍ଦର ରହିବାକୁ ଦିଅନ୍ତୁ।